ଆଜିର ଲେଖା ଜାଣିନେ କାହିଁକି। କିଛି କଥା ଅଜାଣତରେ ହେଇଯାଏ ଆଉ କିଛି କଥା ଜଣାତରେ ହୁଏ। ଆଜିର ଶୀର୍ଷକ ଜାଣେନା କାହିଁକି। ଜାଣେନା କାହିଁକି ସମ୍ପର୍କ ହଜିଗଲା ପରେ ମୁଁ ଖୋଜି ବୁଲେ ତତେ କାହିଁକି। ସେହି ଅସଜଡ଼ା ସୂତାଖିଅ ଗୁଡ଼ାକୁ ପୁଣି ଥରେ ଯୋଡ଼ିଦେବା ଆଶାରେ ବୃଥା ପ୍ରୟାସ କରି ଚାଲେ। କାହିଁକି ବା ଏମିତି। କିଛି ଦିନ ମୁଁ ତ ସ୍ମୃତିରେ, ତଥାପି ଜୀବନଟା ମରୁଭୂମି ପରି ଆଭାସ ହୁଏ। କାହିଁକି ବା ତୋ ଅନୁପସ୍ଥିତିରେ। ଜାଣିଛି ତୁ ଫେରିବୁନି, ତଥାପି ଏ ଆଖି ଜୀବନର ଶେଷ ପର୍ଯ୍ୟନ୍ତ ତୋ ଫେରିବା ବାଟକୁ ଚାହିଁ ରହିବାକୁ ଏତେ ଆଶାତୀତ ଅବା କାହିଁକି। ପ୍ରେମ ତୋର ଥିଲା କେବଳ ଛଳନା, ତଥାପି ତୋ ପ୍ରେମ ଟିକେ ପାଇବାକୁ ଏ ହୃଦୟ ଏତେ ବ୍ୟାକୁଳ ଅବା କାହିଁକି। ଜାଣେନା କାହିଁକି।